ଚାହୁଁ ଚାହୁଁ ଆଜି ସେଇଦିନ ପହଞ୍ଚି ଯାଇଥିଲା, ଯେଉଁଟାକି ଝିଅ ଜୀବନର ବହୁତ କଷ୍ଟ। ବାପ ଘର ଛାଡ଼ି ଯେତେବେଳେ ଶାଶୁଘର ଯିବାକୁ ହୁଏ ନା, ମନ ଜମା ବି ଲାଗେ ନା ବାପ ଘର ଛାଡ଼ି ଯିବା ପାଇଁ। ହେଲେ କ'ଣ, ବିଧିର ବିଧାନ ତ ସେଇଆ ନା। ଆଜି ଚାଲି ଯାଇଥିଲା ଆମ ନୂଆ ଘର ଦେଖିବା ପାଇଁ। ବୁଲି ଆସିଲା ପରେ ଏଠି ଦେଖିଲା ବେଳକୁ ଘରେ ପ୍ରିପାରେସନ୍ କରିଦେଇଛନ୍ତି, କାରଣ ଘରେ ସମସ୍ତଙ୍କୁ ଟିକେ ପିଠା ବହୁତ ପସନ୍ଦ, ତ ମୁଁ ନେବି ବୋଲି ସେଥିପାଇଁ ଆଜି ପିଠା ଛଣା ହେଇଥିଲା। ତା ଭିତରେ ବାପା ସବୁ ପରିବା ଯାଇକି ନେଇ ଆସିଥିଲେ ଆଉ ମୋ ଭଉଣୀ ତାର ବସିକି ସବୁ ପରିବା ସେପାରେଟ୍ ସେପାରେଟ୍ କରିଦେଇଥିଲା। ତ ସିଏ ବି ଲାଗି ପଡ଼ିଥିଲା କେମିତି ଦେଇଯିବ ତା ଜିନିଷପତ୍ର ସଜାଡ଼ିବାରେ। ଆଉ ମୋ ମନ ତ କେଉଁଠି ନା କେଉଁଠି ଦେଖୁଥିବେ, ଆଜି ମୋ ଭିଡ଼ିଓ ଟୋଟାଲ୍ ଆସିନାହିଁ, କାରଣ ମନଟା କ'ଣ ହେଉଥିବ, ସେଇଟା ମୁଁ ଭାବୁଛି ସବୁ ଝିଅମାନେ ରିଲେଟ୍ କରିପାରୁଥିବେ। ଆଉ ଭଉଣୀ ଏଠି ସବୁ ମୋର ଅଳତା ଲଗାଇ ଦେଇଥିଲା ଆଉ ଏଠି ସବୁ ଜିନିଷ ରେଡ଼ି ହେଇଯାଇଥିଲା, କାରଣ ସବୁବେଳେ ମୁଁ ଜିନିଷ ଭୁଲିଯାଏ। ଆଉ ମୋ ଭାଇ ମୋତେ ଏଠି ଗାଡ଼ିରେ ହସଉଥିଲା, ହେଲେ ଉପରେ ଭିତର କଷ୍ଟଟା କ'ଣ କାହାକୁ ଦେଖେଇ ହେବ ନା? ତ ତାପରେ ଆମେ ବହୁତ ଟ୍ରାଫିକ୍ରେ ପଶିଯାଇଥିଲୁ। ଆଉ ତାପରେ ଦେଖୁନ, ବଜରଙ୍ଗ ବାଲିଙ୍କି କେଉଁଠି ବସିଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।